ପତ୍ନୀ ଏବଂ ପୁଅକୁ ନେଇ ବିପ୍ର ମୋହନ ମହନ୍ତଙ୍କ ପରିବାର ଭବିଷ୍ୟତ ଗଢ଼ିବା ପାଇଁ ମୟୂରଭଞ୍ଜରୁ ରାଜଧାନୀ ଆସିଥିଲେ ବିପ୍ର ମୋହନ। ରାଜଧାନୀ ଭୁବନେଶ୍ୱର ଚକେ ଶିଆଣିରେ ବସବାସ କରନ୍ତି ବିପ୍ର ମୋହନଙ୍କ ପରିବାର। ଦୈନିକ ମୂଲ ଲାଗି ପରିବାର ଚଳାଉଥିଲେ। ପ୍ରଥମେ ଥାଇରଏଡ୍ ଅପରେସନ୍ ପାଇଁ ଅର୍ଥ ସାଜିଥିଲା ବାଧକ, ପରେ ଏହା ପାରାଲିସିସ୍ରେ ପରିଣତ ହୋଇଗଲା, ଯାହା ତାଙ୍କୁ ସବୁଦିନ ପାଇଁ ଚାଲିବାକୁ ଅସମର୍ଥ କରିଦେଲା। ସ୍ୱାମୀଙ୍କ ଏହି ଅବସ୍ଥା ପରେ ବେସାହାରା ପତ୍ନୀ ବାହାରୁ ମାଗି ଆଣିଲେ ଯାହା ମିଳେ ସେଥିରେ ଚଳୁଛନ୍ତି। ଯାହା ମିଳୁଛି ନିଜ ପରିବାର ଚଳିବାକୁ ଅସମର୍ଥ ହେବା ବେଳେ ସ୍ୱାମୀଙ୍କ ଚିକିତ୍ସା ହୋଇପାରୁନାହିଁ। ଏହି ପରିପ୍ରେକ୍ଷୀରେ ସରକାରୀ କିମ୍ବା ବେସରକାରୀ ସହାୟତା ଲୋଡ଼ିଛନ୍ତି ଉଭୟ ପତି ଓ ପତ୍ନୀ। ଦୁଇ ବର୍ଷ ହେଲା ପାରାଲିସିସ୍ଟା ହେଇଛି, କିନ୍ତୁ ଆଗରୁ ଥାଇରଏଡ଼ ସୁଗାର ଥିଲା, ସେ ଥାଇରଏଡ଼ରୁ ପାରାଲିସିସ୍ ହେଲା। ସେତେବେଳେ ଥାଇରଏଡ଼ ଅପରେସନ୍ କରିପାରିଲୁନି, ଡକ୍ଟର କହିଥିଲେ ଅପରେସନ୍ ନକଲେ ପାରାଲିସିସ୍ ହେଇଯିବ, ଡକ୍ଟର କହିଥିଲେ ଆଗରୁ, କିନ୍ତୁ 50,000 ଟଙ୍କା ମାଗିଲେ ଆଉ ଅପରେସନ୍ ହେବ, ସେ 50,000 ଟଙ୍କା ଦେଇପାରିଲୁନୁ, ଆଉ ଅପରେସନ୍ ହେଇପାରିଲୁନି, ପାରାଲିସିସ୍ ହେଇଗଲା। ଦୁଇ ବର୍ଷ ହେଲା ପାରାଲିସିସ୍ ହେଇଛି। ଏବେ ଯାହା ମିସେସ୍ ଯାହା କରୁଛନ୍ତି ସେ ମାଗି ମୁଗାକି ଆଣିକି ଚଳୁଛୁ। ମୁଁ ତ ଯାଇ ବାହାରୁ ବାହାରିପାରୁନୁ। ସରକାରକୁ ଯଦି ମୋର ପାରାଲିସିସ୍ ଭଲ କରିଦେଇଥାନ୍ତେ ତେବେ ବହୁତ ଖୁସି ହେଇଥାନ୍ତି। ସେ ହଠାତ୍ ଏଇ 2 ବର୍ଷ ହେଲା ପାରାଲିସିସ୍ ହେଲା, ମୁଁ ମାଗି ଯାଚିକି ଚଳୁଛୁ। 6 ନମ୍ବର 9 ଦିନ ରଖିଲେ, କଟକର 3 ମାସ ରଖିଲେ। କ'ଣ କହିଲେ ଡକ୍ଟର? ସିଏ କିଛି କହିଲେନି। ତାପରେ ଆମେ ବାରଣ୍ଡାରେ ପଡ଼ିଲେ, ଏ ମାଲିକ ଘରୁ 8 ଦିନ ଖାଇବାକୁ ଦେଲେ, ଗୋଟେ ଖରାପ ଲାଗିଲା ନା। ମୁଁ ମାଗିଦେବନି ଚକେ ଶ୍ରେଣୀ ବଜାରକୁ, କାହାରିକି କିଛି କହିନି। ଭିକ ମାଗି ସିଏ ଗୋଟେ ଚକେ ଶ୍ରେଣୀ ଲୋକଟେ ବହୁତ ଗାଳି ଦେଇଛି, ମୋ ମନେ ପଡ଼ିଲା ବେଳକୁ କାନ୍ଦ ମାଡ଼ୁଛୁ। ସିଏ କିଛି ସାହାଯ୍ୟ କରନ୍ତି ବଡ଼ ବଡ଼ିଆ ଲୋକ କି ମାନେ କିଛି ସାହାଯ୍ୟ କରନ୍ତି, ମୋ ସ୍ୱାମୀ ଚାଲିପାରିବ କି, ଅପରେସନ୍ଟା ହବ ଏଇଆ। ବିବାହର 18 ବର୍ଷ ପରେ ଦମ୍ପତି ଏକ ପୁତ୍ର ସନ୍ତାନ ଲାଭ କରିଥିଲେ। ମାତ୍ର ପାରାଲିସିସ୍ ରୋଗରେ ବିପ୍ର ମୋହନ ଆକ୍ରାନ୍ତ ହେବା ପରେ ପରିବାରର ସମସ୍ତ ଖୁସି ଯେମିତି ହଜି ଯାଇଥିଲା। ଚିକିତ୍ସା ପାଇଁ 2 ବର୍ଷରେ ବିଭିନ୍ନ ହସ୍ପିଟାଲକୁ ଯାଇ ନିରାଶ ହୋଇ ଫେରିଛନ୍ତି ଦମ୍ପତି। ତାଙ୍କର ଏହି ଅବସ୍ଥା ଦେଖି ଘର ମାଲିକ ମଧ୍ୟ ତାଙ୍କ ଭଡ଼ା କମାଇଦେବା ସହ ତାଙ୍କୁ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛନ୍ତି। ଯଦି ସରକାରୀ କିମ୍ବା ବେସରକାରୀ ସ୍ତରରେ ତାଙ୍କୁ ସାହାଯ୍ୟ ସହଯୋଗ ମିଳିଲେ ଚିକିତ୍ସା ପାଇଁ ସେ ସୁସ୍ଥ ହୋଇପାରନ୍ତି ବୋଲି କହିଛନ୍ତି ଘର ମାଲିକ ଏବଂ ପଡ଼ୋଶୀ। ଆମ ଘରେ 2 ବର୍ଷ ହେଲା ରହିଲେଣି, ତେଣୁ ଏଇ ଘରେ ରହିବା ଭିତରେ ତାଙ୍କର ପାରାଲିସିସ୍ ହେଇଗଲା, ତେଣୁ ସେମାନେ ଚଳିବାକୁ ଅକ୍ଷମ, ଘର ଭଡ଼ା ବି ଦେଇପାରୁନାହାନ୍ତି। 2 ବର୍ଷ ହେଲା ବାକି ରହିଛି, ମୁଁ କିଛି ପଇସା ତାଙ୍କୁ ଦାନ କରୁଛି, ତେଣୁ ଯେବେ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତେ ତେଣୁ ସେମାନେ ଉପକୃତ ହୁଅନ୍ତେ, କି ସରକାରୀ ମେଡ଼ିକାଲରେ କିଛି ଯେବେ ସାହାଯ୍ୟ କରନ୍ତେ କିଛି ଉପକୃତ ହୁଅନ୍ତେ। ତାଙ୍କ ସ୍ୱାମୀଟି ପାରାଲିସିସ୍ ହେଇଯିବାରୁ ସେମାନେ ବଡ଼ ହତାଶ ଚଳୁଛନ୍ତି, କାରଣ ସିଏ ଏକମାତ୍ର ରୋଜଗାରକ୍ଷମ ପରିବାରର, ତେଣୁ ସିଏ ପଡ଼ିବା ହେତୁ ତାଙ୍କ ସ୍ତ୍ରୀଟି ବର୍ତ୍ତମାନ ଭିକ ଦୁଃଖ ମାଗିକିରି ଚଳୁଛି। ଛୋଟ ଛୁଆଟିଏ ନିଜେ ମୂଳ ଲାଗିପାରୁନି, କାହିଁକିନା ଛୁଆକୁ ଛାଡ଼ି କାହା ପାଖରେ ଯିବ, ଏ ଛୁଆଙ୍କୁ ପଡ଼ିଶାରେ ଛାଡ଼ି ଘଣ୍ଟା 2 ଘଣ୍ଟା ପାଇଁ କେଉଁଠି ଯାଇ କ'ଣ ମାଗିକି ଆଣୁଛି, ସେଇଥିରେ କୁଟୁମ୍ବ ବିବାହ ହେଉଛନ୍ତି ଆଉ କ'ଣ। ତ ବିଶେଷ କଥା ହେଉଛି ତାଙ୍କର ଯେଉଁ ଚିକିତ୍ସାଟା ହେଇଯାଆନ୍ତା, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ହେଉ କୌଣସି ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ଚିକିତ୍ସାଟା ହେଇଯାଆନ୍ତା, ମୁଁ ତ ଭଲ ହେଇଗଲେ ତାଙ୍କ ଫ୍ୟାମିଲି ଚଳିଯାଆନ୍ତା। ସରକାର ଗରିବଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି, ମାତ୍ର ଏହି ଯୋଜନା ରାଜଧାନୀରେ ରହୁଥିବା ବିପ୍ର ମୋହନଙ୍କ ପାଖରେ ପହଞ୍ଚି ପାରିନି। ତେବେ ଦେଖିବାକୁ ବାକି ରହିଲା ବିପ୍ର ମୋହନଙ୍କ ପାଖରେ କେବେ ପହଞ୍ଚୁଛି ସହାୟତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।